ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପାକିସ୍ତାନ କ୍ରିକେଟ ଦଳ ଉପରେ ପଡ଼ିଲା ଚଡ଼କ, ଖେଳାଳିଙ୍କ କାର୍ ହେଲା ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। କ୍ରିକେଟ ସିରିଜ୍ ଅପ୍ରିଲ 18ରୁ ଆରମ୍ଭ ହେବ, କିନ୍ତୁ ଏହା ପୂର୍ବରୁ ପାକିସ୍ତାନ କ୍ରିକେଟରଙ୍କ କାର୍ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଏହି ଦୁର୍ଘଟଣାରେ ଦୁଇ ଖେଳାଳି ଗୁରୁତର ଆହତ ହୋଇଛନ୍ତି। ଏହି ଉଭୟ ଖେଳାଳିଙ୍କ ନାମ ସିରିଜ୍ ପାଇଁ ସମ୍ଭାବ୍ୟ ତାଲିକାରେ ଅଛି। ଅର୍ଥାତ୍ ପାକିସ୍ତାନ କ୍ରିକେଟ ଦଳ ପାଇଁ ଏହି ଖବର ଆଦୌ ଭଲ ନୁହେଁ। ପାକିସ୍ତାନ କ୍ରିକେଟ ଦଳ ଟି-20 ସିରିଜରେ ନ୍ୟୁଜିଲାଣ୍ଡକୁ ଭେଟିବ। ମହିଳା ଦଳ ଉଭୟ ଓଡିଆଇ ଏବଂ ଟି-20 ଫର୍ମାଟରେ ୱେଷ୍ଟଇଣ୍ଡିଜକୁ ମଧ୍ୟ ଭେଟିବ। ୱେଷ୍ଟଇଣ୍ଡିଜ ମହିଳା ଦଳର ପାକିସ୍ତାନ ଗସ୍ତ ଅପ୍ରିଲ 18ରୁ ଆରମ୍ଭ ହେଉଛି, କିନ୍ତୁ ଏହି ଯାତ୍ରା ଆରମ୍ଭ ହେବା ପୂର୍ବରୁ ପାକିସ୍ତାନର ଦୁଇ ମହିଳା କ୍ରିକେଟର, ସେମାନଙ୍କ ମଧ୍ୟରୁ ଜଣେ ପୂର୍ବତନ ଅଧିନାୟକ ବିସ୍ମା ମାରଫ ଏବଂ ଅନ୍ୟଟି ଲେଗ୍ ସ୍ପିନର ଗୁଲାମ ଫାତିମା, କାର୍ ଦୁର୍ଘଟଣାର ଶିକାର ହୋଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ସେମାନଙ୍କର କାର୍ ଦୁର୍ଘଟଣାର ଶିକାର ହୋଇଥିଲା।